ଭୂଇଁସାହି ପାହାଡ଼ ଉପରେ ହନୁମାନ ବିଗ୍ରହ ପ୍ରତିଷ୍ଠା। ଗଜପତି ଜିଲ୍ଲା ପାଳାକୁମୁଡ଼ି ସ୍ଥିତ ଭୂଇଁସାହି ପାହାଡ଼ ଉପରେ ହନୁମାନ ବିଗ୍ରହ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କଲେଜ ଗ୍ରାଉଣ୍ଡରେ ସବୁଦିନେ ବ୍ୟାୟାମ କରୁଥିବା ଯୁବ ସମାଜ ନିଜସ୍ୱ ଖର୍ଚ୍ଚରେ ଏହି ମନ୍ଦିର ତଥା ହନୁମାନଙ୍କ ବିଗ୍ରହଟି ନିର୍ମାଣ କରିଥିଲେ। ଏହି ଅବସରରେ ପୁରୋହିତ ଶ୍ରୀ ସୀମାଞ୍ଚଳ ପାଢ଼ୀଙ୍କ ପୌରୋହିତ୍ୟରେ ତାଙ୍କ ସହଯୋଗୀଙ୍କ ସହଯୋଗରେ ହନୁମାନ ବିଗ୍ରହର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମଟି ସମ୍ପନ୍ନ ହୋଇଥିଲା। ଏହି ପରିପ୍ରେକ୍ଷୀରେ ହୋମଯଜ୍ଞ, ନାମଯଜ୍ଞ, ନାମ ସଂକୀର୍ତ୍ତନ ସହ ଅନ୍ନଯଜ୍ଞ ଆଦି ଅନୁଷ୍ଠିତ ହୋଇଥିଲା।